ବକୁତାତିରୁ ମିଳିଲା ଆଶ୍ୱସ୍ତି। ରାଜ୍ୟରେ ପ୍ରାୟ ଅଧିକାଂଶ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଓ ପବନ ହୋଇଯିବା ପରେ ସମଗ୍ର ରାଜ୍ୟରେ ତାତିର ପ୍ରଭାବ ଅପେକ୍ଷାକୃତ ଭାବେ କମ୍ ରହିଛି। ରାଜ୍ୟବାସୀ ତାତିରୁ ସାମୟିକ ଭାବେ ଆଶ୍ୱସ୍ତି ଲାଭ କରିଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାତିର ପ୍ରଭାବ ପୂର୍ବ ଭଳି ଅନୁଭୂତ ହୋଇନାହିଁ। କେବଳ ସୁନ୍ଦରଗଡ଼କୁ ବାଦ୍ ଦେଲେ ରାଜ୍ୟର ଅନ୍ୟ ସମସ୍ତ ସହରରେ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। କେବଳ ସୁନ୍ଦରଗଡ଼ରେ ତାପମାତ୍ରା 40 ଡିଗ୍ରୀ ରହିଥିଲା। ତେବେ ତାତିରୁ ମିଳିଲା ଆଶ୍ୱସ୍ତି। ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଓ ପବନ ହୋଇଯିବା ପରେ ସମଗ୍ର ରାଜ୍ୟରେ କୋଟିନାକୋଟି ତାତି ଅପେକ୍ଷାକୃତ ଭାବେ କମ୍ ରହିଛି। ତେବେ ରାଜ୍ୟବାସୀଙ୍କୁ ତାତିରୁ ସାମୟିକ ଭାବେ ଆଶ୍ୱସ୍ତି ଲାଭ କରିଛନ୍ତି, କାହିଁକିନା ଯେଉଁ ଡହଡହ ଖରା ଏବଂ ଲଗାତାର ଭାବେ ଯେଉଁଭଳି ଭାବେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଥିଲା, କୋଟିନାକୋଟି କାଳବୈଶାଖୀ ଯୋଗୁଁ ଏହା ଟିକେ କମ୍ ରହିଛି। ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ତେବେ ତାତି ପ୍ରଭାବ ପୂର୍ବ ଭଳି ଅନୁଭୂତ ହୋଇନାହିଁ ସେହି ଜିଲ୍ଲାଗୁଡ଼ିକରେ। ବିଶେଷ କରି ସୁନ୍ଦରଗଡ଼କୁ ବାଦ୍ ଦେଲେ ରାଜ୍ୟର ଅନ୍ୟ ସମସ୍ତ ସହରରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ। ପାଣିପାଗ ସମ୍ପର୍କିତ ଖବରକୁ ନେଇ ଭୁବନେଶ୍ୱର ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ କ'ଣ ଆସୁଛି ପ୍ରତିକ୍ରିୟା, ଆସୁ ନଜର ପକାଇ ନେବା। ଆମର ପବନ ଆଉ ଘଡ଼ଘଡ଼ି ସହ ବର୍ଷା ଆମର ଗଜପତି, ଗଞ୍ଜାମ, କନ୍ଧମାଳ, ମାଲକାନଗିରି, କୋରାପୁଟ, ନୟାଗଡ଼, କଟକ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଜି ପାଇଁ ଏଇ ଜିଲ୍ଲା ଗୁଡ଼ାକରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗର ପବନ ବହିବା ସହିତ ଆମର ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ପାଗର ପରିବର୍ତ୍ତନ ଆମର ଟ୍ରପ୍ଲାଇନ୍ ଗୋଟେ ରହୁଛି, ଯେଉଁଟାକି ଆମର ଲାଟିଚ୍ୟୁଡ଼ 86 ଇଷ୍ଟ ଆଉ 22 ନର୍ଥ ଦେଇକି ଯାଉଛି, ଗୋଟେ ମାନେ ଟ୍ରପ୍ଲାଇନ୍ ଗୋଟେ ରହୁଛି, ସେଇ ତାର ପ୍ରଭାବରେ ଏମିତି ହେବାର ସମ୍ଭାବନା ତାପରେ ପରେ ପାଗର ପରିବର୍ତ୍ତନ 6-7 ଦିନ ପରେ ଆଉ ଥରେ ପାଗର ପରିବର୍ତ୍ତନ ହେବ। ୱାର୍ଣ୍ଣିଂ ଆମର ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ସହିତ ଏଇ ଯେଉଁ 30ରୁ 40 କିଲୋମିଟର ଯେଉଁ ପବନ କାଳବୈଶାଖୀର ୱାର୍ଣ୍ଣିଂ ଦିଆହେଇଛି, ଆମର ଏଇ 3 ଦିନ ପାଇଁ ଦିଆହେଇଛି ୱାର୍ଣ୍ଣିଂ। ଆମର ଆଜି ପାଇଁ ଦିଆହେଇଛି ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, କୋରାପୁଟ, ନୟାଗଡ଼, କଟକ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଆଉ ଭଦ୍ରକ। ଏଇଟା ଆଉ କାଲି ପାଇଁ ଦିଆହେଇଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ସୋନପୁର, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ ଆଉ ଦେବଗଡ଼। ଏଇ ଜିଲ୍ଲାଗୁଡ଼ିକ କାଲି ପାଇଁ ଦିଆହେଇଛି। ଆଉ ଗତ 24 ଘଣ୍ଟା ମଧ୍ୟରେ ଆମର 5ଟି ଜାଗାରେ ଆମର ହେଇଛି ଘଡ଼ଘଡ଼ି ସହ ବର୍ଷା, ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଇଛି। ଆମର ପାରଳାଖେମୁଣ୍ଡି ସର୍ବାଧିକ 12.6 ବର୍ଷା ରିପୋର୍ଟ କରିଛି।